just wanna love you, just wanna hold you, just wanna be with you till we grow old. Just tell me you'll stay. Hi everyone, this is Sophie. Welcome back to my channel. फ्रेंड्स आई होप यू ऑल आर डूइंग गुड आपण मैंने बहुत भलरे अच्छा बन्या प्रपीड़ित अंचल जो मैंने अच्छा से मैंने ठीक अच्छा सुरक्षित अच्छा मत प्लीज कमेंट सेक्शन में जनइबे कौ मैने को एरिया रे बन्या बहुत जो रही आपण मैंने जदि नेट एक्सेस करते कौन पाई आपण मैंने मत डिटेल्स कमेंट्स जनइबे ठीक अच्छे तो चलतु आग सेयार करी आम इंडियंस इनफैक्ट एशियंस केमती ये डरिकी रही चुँ आज पफ पेस्ट्री मशरूम पफ रेसीपी सेयार करी सो लेट्स गेट स्टार्टेड हाय फ्रेंड्स आपण मैंने देखिपे आम गणेश को रखी दस दिन पूरा जमी मुंबई में गणेश को दस दिन पूरा सेलिब्रेट करा जाए ना कि तो आमको इच्छा है सेमती ही सेलिब्रेट करने को तो पूरा एमती रखी पूरा मानुले आईस वगैरह किसी भी खाए नुले बट आम बड़ गणेश को ना टे घर प्रोसेसन एमती कर ठाकुर घर नहीं रखी आोट गणेश को अबिका ईसा एमती विसर्जन कर गोटे पानी रे देखो मैं पकड़ा माउस को मूर्ख पानी रे एमती गरम पानी रखी दबो से दे बाबा गणेश को पानी रे बात करा एन दे दे रखे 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 पानी रखे रखे डोर मची तो एमती जो धूप आड़ती देकना मानने पुष्पाजलि पुणी आउ थे देकनापुर गणेश को टे घर जाक बुलेकनापुर गरम पानी रखीदल एति की जानी आपड़ी कि जानते मत कमेंट सेक्शन में जनवे ईसा नमक ईसा नमक गणेश पड़े बाय बाय कर गणेश ना पड़े गणेश पड़े एत दिन है गणेश ठाकुर थिले ना तो ईसा ना पूरा धूप आड़ती देला बहुत खुशी होता एवं पड़े जे कांदुची हाय फ्रेंड्स आपण मन तो आज देखिले सका गणेश विसर्जन लंच रे बस साधा बनई थी आबिका इवनिंग अच्छी एक्चुअली ना आम गणेश को रखी बोलिका ये पूरा नौ दिन टोटली आईस खाई नु पूरा ननवेज खाई नु तो भारी टेस्टी टेस्टी कौन खाया इच्छा हो तो मुझे मशरूम पफ बनईबी आप सेयार कर होपफुली मशरूम पफ पफ समस्त बहुत फेवरेट थी कहीं इंडिया रे पफ मत बहुत भल लगे बाणीबिहार छक आम बहुत खाऊ भुवनेश्वर एक्चुअली मुझे पफ बहुत खाई केन्दर खाई कि मोर मन ना बट भुवनेश्वर बहुत पफ खाई मोर वन ऑफ द बेस्ट स्नैक्स फेवरेट स्नैक्स गुपचुप पर जो फेवरेट चिली चिकेन आउ पफ तो मुझे आप सेयार कर ठीक अच्छे तले शु तले शु तले शु घोड़े देवी ओके तु निजे घोड़े पड़ू तु निजे घोड़े पड़ू तू हाय कहू कहीं तू हाय नक हबनी गणेश गणेश पड़े तू कदिलु ईशा कांदिला ईशा तू तकिया कहीं बुड़ी बिहर तकिया कहीं बुड़ी तो भालू तकिया तो टेड़ी तो केड़ कहीं बगे जु जाने नो ओके घोड़ी ओके कहीं मैंने नट मैंग ओके पम्पकिन क्रीम चीज मफिन लाटे का यस या पम्पकिन नहीं नहीं को जस्ट वांट टू लव यू जस्ट वांट टू होल्ड यू जस्ट वांट
skin stoned? No. No. Icha kaivo? No. Icha kaivo? Tala kaivo na kal popdavo. Mukhe. ଏଇ ଗଛଟା କାଶ ତଣ୍ଡି ଭଳିଆ ଦେଖାଯାଉନି କିଏ ଯଦି ଜାଣିଛନ୍ତି ଏ ଗଛର ନାଁ କ'ଣ ମୋତେ କମେଣ୍ଟ ସେକ୍ସନ୍ ପ୍ଲିଜ୍ ଜଣେଇବେ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ ପମ୍ପକିନ୍ର କେକ୍ ବୋଇତାଳୁରେ ବନାହେଇଛି କେକ୍ଟା ଏଇଟା ବହୁତ ହି ୟମି ଲାଗେ ଆପଣ ଘରେ ବି ବନେଇ ପାରିବେ ତ ଫ୍ରେଣ୍ଡସ୍ ଆକ୍ଚୁଆଲି ଆମେ ଆଜି ଆସିଥିଲୁ ମନ୍ଦିରକୁ ମନ୍ଦିର ବନ୍ଦ ଥିଲା ଆଉ ୟାଙ୍କର ଏମିତିରେ ବି କଫି ପିଇବାର ଥିଲା ଷ୍ଟାରବକ୍ସରେ ତ ଆମେ ସମସ୍ତେ ବାହାରି ଆସିଥିଲୁ ତ ମୁଁ ବି ଭାବିଲି ମୁଁ ବି ବହୁତ ଦିନ କଫି ପିଇନି ମୁଁ ଟିକେ କଫି ଅଭ୍ୟାସ କରୁଛି ଆପଣଙ୍କୁ ତ କହିଥିଲି ୱେଟ୍ ଲସ୍ ପାଇଁ ଘରେ ପିଉଛି ତ ଆଜି ଏମିତି ଷ୍ଟାରବକ୍ସ ଆସିଲୁ ବହୁତ ଦିନ ପରେ ୟାଙ୍କର ଷ୍ଟାରବକ୍ସର କାର୍ଡ଼ ଅଛି ସେ ରେଗୁଲାରଲି ପିଅନ୍ତି ଏବେ ଲକଡାଉନ୍ ସକାଶେ ଟିକେ ସେ ବନ୍ଦ ଥିଲା କିଛି ଦିନ ଅବିକା ପୁଣି ଷ୍ଟାର୍ଟ କଲେଣି ସେ ତ ଏମିତି ଆସିଛୁ ଏଇଠି ଗୋଟେ ପାଖରେ ଗୋଟେ ବହୁତ ଭଲ ଜାଗା ଥିଲା ତ ଭାବିଲୁ ଟିକେ ବୁଲି ଦେଇକି ଯିବୁ ତାପରେ ଇସା ବହୁତ ବାହାର ବାହାର ହେଉଥିଲା ତ ଭାବିଲୁଛୁ ଗୋଟେ ପାର୍କ ବଗେରା କେଉଁଠି ଥିଲେ ଟିକେ ଟିକେ ବୁଲିକିନା ଆସିବୁ ପାଗ ବହୁତ ବଢ଼ିଆ ହେଇଛି ଆଉ ବୁଲିବା ପାଇଁକା ଭଲ ପାଗଟେ ହେଇଛି ତ ଟିକେ ବାହାରୁ ବୁଲିଯିବୁ ଏମିତିରେ ସମର୍ ତ ସରି ଆସିଲାଣି ଜଣା ହେଇପଡ଼ିଲାନି ପୁରା ଲକଡାଉନରେ ୱିଣ୍ଟର ସମର୍ ସବୁ ସରିଗଲା ପୁଣି ୱିଣ୍ଟର ଆସିଲାଣି ସେପ୍ଟେମ୍ବର ହେଇଗଲା ମାନେ ଏଠି ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ମାନେ ପୁରା ବର୍ଷା ହେଳିଆ ହେଇକିନା ଥଣ୍ଡା ପଡ଼ିଆସେ ସଡନ୍ଲି ଥଣ୍ଡା ପଡ଼ିଆସେ ତ ଅବିକା 9:00 ବେଳେ ଯେଉଁ ସୂର୍ଯ୍ୟାସ୍ତ ହେଉଥିଲା ନା ଅବିକା 7:30-8:00 ପୂର୍ବରୁ ହିଁ ସନ୍ସେଟ୍ ହେଇଯାଉଛି ସନ୍ରାଇଜ୍ ବି ସେମିତି ଲେଟ୍ରେ ହେଉଛି ମୁଁ ଆଗରୁ 7:00 ବେଳେ ସକାଳେ ଚାଲିବାକୁ ଆସୁଥିଲି ଅବିକା 7:30 ଏବେ ଆସିଲା ବେଳକୁ ବି ଟିକେ ଟିକେ ଡର ଲାଗୁଛି ଟିକେ ସୂର୍ଯ୍ୟ ପୁରା ଭଲରେ ଆସିଲେ ହିଁ ଆସିବି ତ ଦିନ ଛୋଟ ହେଇଯିବ ଅବିକା ଟାଇମ୍ ବି ଆମର ଚେଞ୍ଜ ହେଇଯିବ ଦିନ ଛୋଟ ଛୋଟ ହେଇ ଆସିବ ନଭେମ୍ବର ବେଳକୁ ପୁଣି ଡେଲାଇଟ୍ ସେଭିଂ ଷ୍ଟାର୍ଟ ହେଇଯିବ 1 hour ପୁଣି ଲୁଜ୍ କରିବ ଏମିତି ବୁଲି ବୁଲିକା ଗୋଟେ ପାର୍କରେ ଫାଇନାଲି ପହଞ୍ଚିଲୁ ଏଇଠି ପାଗ ଏମିତିଆକୁ ଏତେ ସୁନ୍ଦର ଜାଗା ବହୁତ ଭଲ ଲାଗୁଛି ଲୋକ ଏଇଠି ଫିସିଂ ବଗେରା ବି କରୁଛନ୍ତି ଏଇଠି ଗୋଟେ ବୋର୍ଡ ୱାକ୍ ଅଛି ତ ଚାଲନ୍ତୁ ସେ ବୋର୍ଡ ୱାକ୍କୁ ଯିବା ପାଣି ଭିତରକୁ ଫ୍ରେଣ୍ଡସ୍ କରୋନା ଯୋଗୁଁ ବହୁତ ଆମେରିକାନ୍ସ ତାଙ୍କ ଜବ୍ ଲୁଜ୍ କଲେଣି ବିପଦରେ ପଡ଼ିଲେ କ'ଣ କରିବ ମଣିଷ ମାନବିକତା ଭୁଲିଯାଏ ସେମାନେ ଆମେରିକାନ୍ସ ମାନେ ଧମକ ଦେଇଛନ୍ତି ଇଣ୍ଡିଆନ୍ସ ଆଉ ଚାଇନିଜ୍ ମାନଙ୍କୁ ଗୋ ବ୍ୟାକ୍ ଟୁ ୟୋର୍ କଣ୍ଟ୍ରି ନହେଲେ ଆମେ ଯେଉଁଠି ତୁମକୁ ଦେଖିବୁ ସୁଟ୍ କରିବୁ ଆମେ ଏହା ସକାଶେ ପୋଲିସରେ କମ୍ପ୍ଲେନ୍ ଦେଇଛୁ ଦେଖାଯାଉ କ'ଣ ହେଉଛି ପୁଣି ଘରେ ଆମକୁ ବନ୍ଦୀ ହେଇକି ରହିବାକୁ ପଡ଼ିବ କରୋନା ଯୋଗୁଁ ତ ଯେମିତି ରହୁଥିଲୁ ଏବେ ଏହା ସକାଶେ ତ ନିଶ୍ଚିନ୍ତ ରହିବାକୁ ପଡ଼ିବ ଦେଖିପାରୁଥିବେ କେମିତି ଧମକ ଦେଇଛନ୍ତି ପୁଲ୍ରେ କମ୍ୟୁନିଟିରେ ପାର୍କରେ ଯେଉଁଠି ବି ଦେଖିବୁ ଇମିଡ଼ିଏଟଲି ସୁଟ୍ କରିବୁ ଫ୍ରେଣ୍ଡସ୍ ବୁଲାବୁଲି ସରିଗଲା 6:00 ହେଲାଣି ଇଭିନିଂ ସ୍ନାକ୍ସ ଗୋଟେ କ'ଣ କରିବା ଆପଣଙ୍କୁ ସେୟାର କରିଥିଲି ଆଜି ମୁଁ ମସରୁମ୍ ପଫ୍ ବନେଇବି ଆପଣଙ୍କୁ ରେସିପି ସେୟାର କରିବି ତ ଦେଖିପାରୁଥିବେ 1 cup ମୁଁ ନେଲି ମଇଦା ସେଥିରେ 1/4 cup ବଟର ନେଲି ବଟରକୁ ଟିକିଏ ହାତରେ ଏମିତି ମକ୍ଚି ଦେଇକିନା
ଡୋଫ୍ ବନେଇ ନେବି, ଅଳ୍ପ ଅଳ୍ପ ପାଣିରେ ବନେଇବି, ବେଶୀ ହାର୍ଡ଼ କରିବେନି କି ବେଶୀ ପାଣିଆ କରିବେନି, ମିଡ଼ିୟମ୍ ରଖିବେ, ସଫ୍ଟ ରଖିବେ। ତାକୁ ଏମିତି ଦଳିକିନା ଭଲ ଡୋଫ୍ ବନେଇ ଦେବା। ତାପରେ ମୁଁ ତାକୁ ହାତରେ ଏମିତି ସାଇଜ୍ କରିକିନା, ସ୍କୋୟାର ସାଇଜ୍ କରିକିନା ତାକୁ ଏମିତି ଜରିରେ କଭର୍ କରିନେବି, ଦେଖିପାରୁଥିବେ। ତାକୁ ତାପରେ ରେଫ୍ରିଜରେଟ୍ କରିବି, 15-20 minutes ଫ୍ରିଜ୍ରେ ରଖିବି। ତାପରେ ଗୋଟେ ବଟର୍କୁ ଆଣିଲି, ତାକୁ ଟିକିଏ ଏମିତି ରୋଲ୍ କରିଦେଉଛି, ଟିକିଏ ଲମ୍ବାଳିଆ କରିଦେଉଛି। ତାକୁ ଏତିକି ଲମ୍ବା କରିକିନା ତାକୁ ବି ମୁଁ ସେଇ ରେଫ୍ରିଜରେଟ୍ କରିଦେବି 15-20 minutes। ତାପରେ ଯେଉଁ ଡୋଫ୍ଟା ବନେଇଥିଲି ମଇଦାର ନା, ତାକୁ ଏବେ ନେଇ ଆସିଲି, ତାକୁ ଅବିକା ପୁରା ଲମ୍ବାରେ ଅବିକା ରୋଲ୍ କରିବି, ଦେଖିପାରୁଥିବେ। ତାକୁ ରୋଲ୍ କରିସାରିଲା ପରେ ଯେଉଁ ବଟର୍କୁ ମୁଁ ରେଫ୍ରିଜରେଟ୍ କରିଥିଲି ନା 15-20 minutes ଫ୍ରିଜ୍ରେ, ତାକୁ ଆଣିକିନା ତା ଦେହରେ ଦେବା, ଦେଖିପାରୁଥିବେ। ତାକୁ ଏବେ ଏମିତି ଦେଇକିନା ତାକୁ ପୁରା ଇଭିନ୍ଲି କ୍ଲୋଜ୍ କରିଦେବା, ଦୁଇ ସାଇଡ଼୍ ଯେମିତି ପୁରା କ୍ଲୋଜ୍ ହେବ। ତାପରେ ତାକୁ ପୁଣି ଆଉ ଥରେ ରୋଲ୍ କରିବା, ତାପରେ ରୋଲ୍ କରିକିନା ପୁଣି ରେଫ୍ରିଜରେଟ୍ କରିବା 15-20 minutes। ଆପଣ ଆକ୍ଚୁଆଲି 15-20 minutes ରେଫ୍ରିଜରେଟ୍ କରିକି ପୁଣି ଆଉ ଥରେ ଯେତେ ଥର ଫୋଲ୍ଡ କରିବେ ନା, ସେତେ ଥର ଏଇଟା ବହୁତ ସୁନ୍ଦର ହୁଏ। ମୋତେ ଟାଇମ୍ ନାହିଁ, ଜଷ୍ଟ ମୁଁ ଆପଣଙ୍କୁ ଦେଖାଇବା ପାଇଁକା ମୁଁ ଆପଣଙ୍କୁ ଦେଖାଇଦେଲି କି ଏମିତି ଫୋଲ୍ଡ କରିବେ, ବଟର୍ ତା ଭିତରେ ପୁରେଇକିନା ତାପରେ ରୋଲ୍ କରିକି ରେଫ୍ରିଜରେଟ୍ କରିବେ। ତାପରେ ଏଠି ମସରୁମ୍ ବନେଇବା ପାଇଁକା ମୁଁ ନେଲି 4-5 କୋଲା ରସୁଣ, ଏବେ ଏଠି ଅଦା ନେଲି, ଅଦା ଫାଇନାଲି ଚପ୍ କଲି। ତାକୁ ଫାର୍ଷ୍ଟରେ ଅଏଲ୍ରେ ଟିକିଏ ସଟେ କଲି, ତାପରେ ଗାର୍ଲିକ୍ ପକାଇଲି, ଗାର୍ଲିକ୍ ଆଉ କଞ୍ଚା ଲଙ୍କା ପକାଇ ସାରିଲା ପରେ ଏଠି ପିଆଜ ପକାଇ ନେଲି, ପିଆଜ ବି ଫାଇନାଲି ଚପ୍ କରିଛି। ସେଥିରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ମସଲା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ମସଲା ଗୁଣ୍ଡ ଆଉ ପେପର୍ ଏମିତି ପକାଇକିନା, ଯେଉଁ ବି ମସଲା ଆପଣଙ୍କୁ ଭଲ ଲାଗେ ନା ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। ଆଉ ଟିକିଏ ରେଡ଼୍ ବେଲ୍ ପେପର୍ ପକାଇଲି। ତାପରେ ଏଇ ଯେଉଁ ମସଲାଟା ନା, ସିରିୟସ୍ଲି ଫ୍ରେଣ୍ଡସ୍, ବହୁତ ୟମି ଲାଗେ, ଆପଣ ଟ୍ରାଏ କରିକି ଦେଖିବେ। ଆଉ ଏଇଟା ମୋର ଯେଉଁ ରୋଲ୍ଟା 15 minutes ହୋଇଗଲାଣି, ତେବେ ମୁଁ କାଟି ନେଉଛି, ତାକୁ କାଟିକିନା ପୁଣି ଆଉ ଥରେ ସ୍କୋୟାର ସେପ୍ରେ ରୋଲ୍ କରିନେବି, ଦେଖିପାରୁଥିବେ। ଏମିତି ସ୍କୋୟାର ସେପ୍ରେ କରିବେ, ତା ଭିତରେ ଆପଣ ସେଇ ଷ୍ଟଫିଂ ଦେବେ, ମସରୁମ୍ର ଷ୍ଟଫିଂ ଦେବେ। ତାପରେ ଆପଣ ଆକ୍ଚୁଆଲି ୟାକୁ ଡାଇଗ୍ନୋନାଲି ପୁଣି ଡାଇଗ୍ନାଲି କାଟିକିନା ଆପଣ ତାକୁ ଦୁଇ ସାଇଡ଼୍ରେ କ୍ଲୋଜ୍ କରିପାରିବେ। ମୁଁ ଟିକିଏ ସର୍ଟକଟ୍ ମାରିଦେଲି, ବଟ୍ ଆପଣ ସେମିତି କଲେ ଭଲ ହେବ। ମୁଁ ତାକୁ ବସ୍ ଏମିତି ହିଁ କ୍ଲୋଜ୍ କରିଦେଲି ଡାଇରେକ୍ଟଲି, ଆପଣ କାଟିକି କ୍ଲୋଜ୍ କଲେ ବେଶୀ ଭଲ ହେବ, ନହେଲେ ଫିଟିଯିବ ଟିକିଏ ଚାନ୍ସ ଅଛି। ଏଇଟା ଟିକିଏ ଆକ୍ଚୁଆଲି କଷ୍ଟ ଉପାୟ, ଆପଣଙ୍କୁ ବହୁତ ଥର ରୋଲ୍ କରିକିନା ପୁଣି ରେଫ୍ରିଜରେଟ୍ କରିବାକୁ ପଡ଼ିବ, ପାଖାପାଖି 2 ଘଣ୍ଟା ଲାଗିବ, କାହିଁକିନା 15-15 minutes କି 20-20 minutes ଆପଣଙ୍କୁ ଖାଲି 1 hour ପାଖାପାଖି ରେଫ୍ରିଜରେଟର୍ ରଖିବାକୁ ପଡ଼ିବ। ସେଥିଲାଗି ମୁଁ ଆଉଟ ବି ଆଣିଛି, ଦେଖନ୍ତୁ ଏଇଟା ଫାଇଲୋର ଡୋଫ୍, ଆକ୍ଚୁଆଲି ଆଗରୁ ଏଇଟା ପଫ୍ ପେଷ୍ଟ୍ରି ସିଟ୍ସ ହିସାବରେ ୱାଲମାର୍ଟରେ ମିଳୁଥିଲା, ଆପଣଙ୍କର ଇଣ୍ଡିଆରେ ଗ୍ରୋସରୀ ସିଟ୍ରେ ମିଳୁଥିବ, ଗ୍ରୋସରୀରେ ସିଟ୍ସ ମିଳୁଥିବ ବୋଧେ। ଏଇଟା ଦେଖିବୁ ପାରୁଥିବେ ତା'ର ପୁରା ଏଣ୍ଟାୟର ସିଟ୍ସଟା, ୟାକୁ ଆପଣ ସ୍କୋୟାର ସ୍କୋୟାର କଟିକ କରିକିନା କାଟିକିନା ଟିକିଏ ଏଗ୍, ହ୍ୱାଇଟ୍ ଏଗ୍ ଏଇଟା ଦେଖିପାରୁଥିବେ, ହ୍ୱାଇଟ୍ ଏଗ୍ ଟିକିଏ ତା ଉପରେ ଆପଣ ଗ୍ରୀସ୍ କରିନେବେ, ତାପରେ ତାକୁ ବେକ୍ କରିନେବେ। ଏଇଟା ପୁରା ଆମର ଯେଉଁ ଇଣ୍ଡିଆରେ ଯେଉଁ ପଫ୍ ମିଳେ ନା, ମସରୁମ୍ ପଫ୍, ବହୁତ ହି ୟମି ଏଇଟା। ବସ ବୋଲି ପଫ୍, ମସରୁମ୍ ପଫ୍, ମସରୁମ୍ ପଫ୍, ମସରୁମ୍ ପଫ୍, ଗୁଡ୍ ଜବ୍ ଫ୍ରେଣ୍ଡସ୍। ଦେଖନ୍ତୁ ଏମିତି ହିଁ ହେଲା, ବେଶୀ ଥର ଫୋଲ୍ଡ କଲେ ଆକ୍ଚୁଆଲି ଯେଉଁଟା ଫୋଲ୍ଡେବୁଲ୍ ଭଳିଆ ହୁଏ ନା ସେମିତି ହେବ। ଏଇଟା ଦେଖନ୍ତୁ ମସରୁମ୍ର ମସଲାଟା କେତେ ସୁନ୍ଦର ହେଇଛି, ବହୁତ ୟମି ହେଇଥିଲା, ସିରିୟସ୍ଲି ଫ୍ରେଣ୍ଡ ବହୁତ ୟମି ହେଇଥିଲା। ମୁଁ ଆପଣଙ୍କୁ କ'ଣ କହିବି, ଆଉ ଏଇଟା ଯେଉଁ କିଣାର ସିଟ୍ସରେ ଦେଖନ୍ତୁ କେତେ ଲେୟାର୍ ହେଇଛି କିଣାର, ସେଇଟା ବି ବହୁତ ଟେଷ୍ଟି ହେଇଥିଲା। ଉଫ୍, ପୁରା ଆତ୍ମା ତୃପ୍ତି ହେଇଗଲା ଏଇଟା ଖାଇକିରି। ବହୁତ ଜଣ ପଫ୍ ଖାଇଥିବେ ରାୟ ମୁଁ ଜାଣିଛି, ଆଉ ବହୁତ ଜଣଙ୍କର ଫେଭରେଟ୍ ବି ଥିବ, ମୋତେ କମେଣ୍ଟ ସେକ୍ସନ୍ରେ ନିଶ୍ଚିନ୍ତ ଜଣାଇବେ ପଫ୍ଟା ଆପଣଙ୍କୁ କେମିତି ଲାଗିଲା।
आई होप कि आपण मानको बहुत भल लागी थियो आपण ट्राई करबे आ ट्राई करले श्योरली मते कमेंट सेक्शन में जणिया को जमा भी भूलिबेनी आ वीडियो टी भल लागले लाइक आ शेयर करबे निश्चिंत फ्रेंड्स को सहित आ यदि चैनल रे नुवा अछनी ताहले प्लीज सब्सक्राइब कर देबे तेबे रहिली नमस्कार जय जगन्नाथ पुनी देखा करू छी मो नेक्स्ट ब्लॉग रे टिल देन टेक केयर बाय बाय।